ବର୍ତ୍ତମାନ ସେଇ ଜାଗାକୁ ପଳେଇବା। ଆଜି ହେଲା ଗୋଟେ ପବିତ୍ର ଦିନ, ସାବିତ୍ରୀ ଓଷା। ସେଇ ସାବିତ୍ରୀ ଦୀର୍ଘ କେତେ ବର୍ଷ ତଳେ ଅନେକ ଅନେକ ପୁରାଣ କଥାରୁ ଶୁଣି ଆସିଛେ, ଜଙ୍ଗଲରୁ ସତ୍ୟବାନକୁ ବଞ୍ଚିବା ପାଇଁ ଯମ ସହିତ ଲଢିକି ଆସିଥିଲା। ବର୍ତ୍ତମାନର ସାବିତ୍ରୀକି ଦେଖନ୍ତୁ କୋଉଠି ଲଢିଛନ୍ତି ଆପଣ। ଓଲଟା ଖାଇବାକୁ ମନା କରିଦଉଛ। ଏଇ ସତ୍ୟବାନଙ୍କ ପ୍ରେମ। ସତ୍ୟବାନଙ୍କୁ ଖାଇବାକୁ ବି ଦେବାକୁ ତମକୁ କୁଣ୍ଠାବୋଧ ଲାଗୁଛି। କଣ ସାବିତ୍ରୀ, ଆଜିର ଦୁନିଆ କଣ ହେଇଛି କଣ ଆକ୍ଚୁଆଲି? ଓହୋ, ଓ ଏଇଟା କାରଣ। ତମେ ସେତେବେଳେ ତମେ ଆକ୍ଚୁଆଲି କାଠ ଆଣି ଯିବା କଥା। ତମେ କାଠ ଆଣି ଯାଉନ ବୋଲି ତମେ ଖାଇବାକୁ ପାଉନ। କଣ ତମର ଇଚ୍ଛା କୁହ? ତାର ଇଚ୍ଛା ଉଳୁଉଳି ପକେଇବାର, ଆଉ କିଛି ନାହିଁ। ଉଳୁଉଳିଟି ଭଲ କି ପକା। ଓହୋ, ହସ ତ। ଆଉ ତମେ ହାତ ଟେକିକି ଆଶୀର୍ବାଦ କରୁନ ଟିକେ। ଠିକ ଅଛି, ପବିତ୍ର ହେଇଗଲ। ଆଉ ଖାଇବାକୁ ଦେଉନ ଟିକେ, ଦିଅ ଦିଅ ତାକୁ ଟିକେ ଖାଇବାକୁ ଦିଅ, ସେ କେମିତି ଖାଇବ? ଖାଇଲିଣି ଏଇ ତ ଆଉ।